ଆସି ଆଜି ପହଞ୍ଚିଛି ଧାନ ପାନ ମୀନ ବୋଲାଉଥିବା ଜିଲ୍ଲା ବାଲେଶ୍ୱରରେ। ଧାନର କଥା ଯେତେବେଳେ ଆସେ ଉତ୍ତର ଓଡ଼ିଶାର ସବୁଠୁ ପ୍ରମୁଖ ଯେଉଁଠୁ ଧାନ ଯାଇଥାଏ ବା ଭାତ ଯାହାକୁ ଆମେ କହିଥାଉ ଓଡ଼ିଶାର ଭାତ ହାଣ୍ଡି ଯଦି କହିବା ଉତ୍ତର ଓଡ଼ିଶାର ଇଏ ହେଉଛି ବାଲେଶ୍ୱର ଜିଲ୍ଲା। ପାନର କଥା ଯେତେବେଳେ ଆସୁଛି ବାଲେଶ୍ୱର ଜିଲ୍ଲାରେ ସବୁଠୁ ଉତ୍ତମ ପରିବେଶ ରହିଛି ପାନ ପ୍ରସ୍ତୁତି ପାଇଁ ଏବଂ ପାନ ଏଇଠୁ ହିଁ ବାହାରକୁ ଯାଇଥାଏ ପାନ ପତ୍ର ବିଦେଶକୁ ବାଲେଶ୍ୱର ଜିଲ୍ଲାରୁ ହିଁ ଯାଇଥାଏ। ଠିକ୍ ସେହିଭଳି ଭାବରେ ମାଛ ମଧ୍ୟ ମାଛର ଉତ୍ପାଦନ ହାର ଏଠି ସବୁଠୁ ଅଧିକ ମାଛ ମଧ୍ୟ ରାଜ୍ୟ ବାହାରକୁ ଏବଂ ବିଦେଶକୁ ଯାଇଥାଏ। ଆଉ ବାଲେଶ୍ୱରର ମାଛର ଉତ୍ପାଦନ ହାର ଅଧିକ ଥିବା ଫଳରେ ଯେଉଁ ଆନ୍ଧ୍ରରୁ ମାଛ ଆସୁଛି ଆନ୍ଧ୍ରରୁ ଯେଉଁ ମାଛ ଆସୁଛି ତାହାର ହାର ବର୍ତ୍ତମାନ ଧୀରେ ଧୀରେ ଓଡ଼ିଶାରେ କମିବାରେ ଲାଗିଛି। ତ ଏଇଠୁ ଅନୁମାନ ଲଗାଇ ପାରୁଥିବେ ଆମେ ସବୁଠୁ ଯଦି କହିବା ଓଡ଼ିଶାର ବିକଶିତ ଜିଲ୍ଲା ବା ବିକାଶ ଯେଉଁ ଜିଲ୍ଲାରେ ଭଲ ଭାବରେ ଛୁଇଁଛି ସେଇ ଜିଲ୍ଲାରେ ଅଛୁ ବାଲେଶ୍ୱର ଜିଲ୍ଲାରେ। ସବୁ ଜିଲ୍ଲାକୁ ମିଶାଇଲେ ଶିକ୍ଷିତ ହାର ଏଇଠି ଅଧିକ। ଆଉ ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି ଇଏ ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର ସିଆଡ଼ିମାଳ ପଞ୍ଚାୟତର ସିନ୍ଦୁରିଆ ଗାଁରେ। ତେବେ ଆମେ ଏଇ ଗାଁରେ ପରଖିବା ବିକାଶ କେତେ ସତ କେତେ ମିଛ। ଆଉ ଯେହେତୁକି ବାଲେଶ୍ୱର ଜିଲ୍ଲାର ଏତେ କଥା ମୁଁ ଆପଣଙ୍କୁ କହିଲି ତ ଆପଣମାନେ ବି ଭାବୁଥିବେ ଏଇଠି ବିକାଶର ପାଦଚିହ୍ନ ସବୁ ଜାଗାରେ ପଡ଼ିଥିବ। ତ ଚାଲନ୍ତୁ ମୋ ସହିତ ଗାଁ ଭିତରକୁ ଯିବା ଆଉ ସେଇଠି ପରଖିବା ବିକାଶ କେତେ ସତ କେତେ ମିଛ। ସିନ୍ଦୁରିଆ ଗାଁକୁ ଆସିବା ପାଇଁ ହେଲେ ନାହିଁ ନାହିଁର ରାସ୍ତା ଅଛି। କିଛି ବାଟ ଯଦି କହିବା କିଛି ବାଟ ଏଠି ମାଟି ରାସ୍ତା କିଛି ବାଟ ପଥରିଆ ରାସ୍ତା ଆଉ ମଝି ମଝିରେ କିଛି ଜାଗା ଏମିତି କଂକ୍ରିଟ୍ ହେଇଛି। ଏଇଠି ଜୀବନ ବିତେଇବା ଭାରି ଅସମ୍ଭବ ପ୍ରବଳ ଖରା। ଯେହେତୁକି ପାହାଡ଼ ଉପରେ ଲୋକ ରହୁଛନ୍ତି ଏବଂ କିଛି ଲୋକ ଯେଉଁ ପାହାଡ଼ର ତଳେ ରହୁଛନ୍ତି କିଛି ଉପରେ ରହୁଛନ୍ତି। ସିନ୍ଦୁରିଆ ଗାଁ ଗୋଟେ ଜାଗାରେ ଏମାନେ ରହନ୍ତିନି, ଏମାନେ ଭାଗ ଭାଗ ହୋଇକି ରହନ୍ତି ଆଉ ସମସ୍ତେ ନିତିଦିନର କାମ କରିବା ପାଇଁ ଏଇ ରାସ୍ତାରେ ଯାଆନ୍ତି। ଯେତେବେଳେ ଗାଁକୁ ପ୍ରବେଶ କରିବେ ମାଟି ରାସ୍ତା ତାପରେ ପଥରିଆ ରାସ୍ତା କିଛି ବାଟ ସମାନ ରାସ୍ତା ଦେଇକି ଗଲା ପରେ ଆମ ସହିତ ଏଇ ରାସ୍ତା ଯାଉଛନ୍ତି ଗାଁ ଲୋକେ ମଧ୍ୟ କଥା ହେବା। କୁଆଡ଼େ ଯାଉଛ କୁଆଡ଼େ? ମେଡ଼ିକାଲ। ହଁ ମେଡ଼ିକାଲ। ମେଡ଼ିକାଲ ଯାଉଛ? ମାନେ କ'ଣ ଦେହ କାହାର ଖରାପ ହେଇଛି ନା କ'ଣ? ଛୁଆଙ୍କର କ'ଣ ହେଇଛି? ଜ୍ୱର ହେଇଛନ୍ତି। ଆମ୍ବୁଲାନ୍ସ ଆସେନି? ନା। ଆଶା ଦିଦି କି ତମର ଗାଁର କିଏ ଆସନ୍ତିନି ହସ୍ପିଟାଲରୁ କେହି ଭିଜିଟ କରିବାକୁ? ଆସିନେ ବି ଗାଡ଼ି ମଟର ଏରି ଆସିପାରିନି ସିନା। ହଁ ଆସିପାରୁନି ପରା ଗାଡ଼ି ଆସୁନି। ଗାଡ଼ି ଆସୁନି କେଇଟିକି 10 କିଲୋମିଟର ଯାଉଛେ। ହୁଁ ତାପରେ ଗାଡ଼ିର ଯାଉଛେ ଅଟୋର ଯାଉଛେ। ଦିଦି ଗାଁକୁ ଆମ୍ବୁଲାନ୍ସ କେବେ ଆସେନି? ନା ନା କେଉଁଦିନ ବି ଆସିନି। ହଁ ନା କେଉଁଦିନ ବି ଆସିନି। ଏମିତି ପିଲା ଛୁଆଙ୍କୁ କେତେ ବାଟ ଏମିତି ନେଇକି ଯିବା ଏମିତି ଖରାରେ? ହଁ କ'ଣ କରିବା ଗାଡ଼ି ମଟର ଆମେ ତ ଗରିବ ଫରିବ ନା, ଆମେ ତ ଗରିବ ଲୋକ ଆଉ ଗାଡ଼ି ଆସିପାରୁନି କିଛି କ'ଣ କରିବା ସେରକମ ଚାଲି ଚାଲି ଯାଉଛି। ଇଏ ଯେଉଁ ଗାଁଟା କେତେ ଲମ୍ବା ଅଛି? ବହୁତ ଭିତରେ ଅଛି, ପାହାଡ଼ ଭିତରେ ଘର ଅଛି। ବଡ଼ ଲୋକ ଗୁଡ଼ା ବେଶୀ ସିରିୟସ୍ ହେଇଗଲେ ଖଟର ବହିକି ନେଇକି ଯାଆନ୍ତି। କେଉଁ ହସ୍ପିଟାଲ ନେଇକି ଯାଉଛ? ନୀଳଗିରି। ନୀଳଗିରି? ହଁ ଏଠୁ ତ ନୀଳଗିରି 4-5 କିଲୋମିଟର। ହଁ କେମିତି କ'ଣ କରୁଛ? 5-6 କିଲୋମିଟର ଚାଲି ଚାଲି ଯାଉଛ? ହଁ ହଁ ଚାଲିକି ଯାଉଛେ। ସେ ପୁଡ଼ା ସୁଟ ପହଞ୍ଚିଲା ବେଳକୁ ସେଇଠି ଗାଡ଼ି ଅଟୋ ଧରିଛୁ ଯାଉଛି। ଏମିତି ଛୋଟ ଛୋଟ ଛୁଆଙ୍କୁ ଏମିତି ଖରାରେ ଏତେ ଖରା ହେଉଛି ଏମିତି ନେଇକି ଯାଉଛ? ହଁ ଯେତେବେଳେ ଆମେ ଆପଣ ଯାଆନ୍ତୁ ହସ୍ପିଟାଲ ଇଏ ଦେଖୁଥିଲେ ମାନେ ଗାଁର ଲୋକେ ଯେତେବେଳେ ହସ୍ପିଟାଲ ଯାଉଛନ୍ତି ଏମିତି ପାଦଚଲା ରାସ୍ତାରେ ଯାଉଛନ୍ତି। ଛୋଟ ଛୋଟ ଛୁଆ କୁହନ୍ତୁ ବା ବଡ଼ ଲୋକ କୁହନ୍ତୁ ଏ ଗାଁରେ ଯାହାର ବି ଦେହ ଖରାପ ହୁଏ ସେମାନଙ୍କ ପାଖକୁ ଆମ୍ବୁଲାନ୍ସ ଆସେନି କି ହସ୍ପିଟାଲର ଟିମ୍ ଯେଉଁମାନେ ଅଛନ୍ତି ସେମାନେ ଭିଜିଟ୍ ପାଇଁ ଆସନ୍ତିନି। ଏମାନେ ଏମିତି ରାସ୍ତା ଦେଇକି ଯାଆନ୍ତି, ଏଇ ଏଇ ରାସ୍ତାରେ ଯିବା ଆସିବା କରନ୍ତି। କି ଯଦି କହିବା ଚାରିଚକିଆ ଯାନ ଏ ରାସ୍ତାରେ ଯିବା ଭାରି ଅସମ୍ଭବ, ବିଲକୁଲ ବି ଯାଇପାରିବନି ଚାରିଚକିଆ ଯାନ। ଦୁଇଚକିଆ ଯାନ ଯଦି କଥା କହିବା କିଛି କିଛି ବାଟ ଯାଉଛି ପୁଣି ରହିଯାଉଛି ପଥରିଆ ରାସ୍ତା ସିମେଣ୍ଟ ରାସ୍ତା ଆଉ କିଛି କିଛି ବାଟ ପୁଣି ଖାଲ ରାସ୍ତା। ଆମେ ଏମିତି ଗାଁ ଭିତରକୁ ଯିବା, ଚାଲି ଚାଲି ଯିବା, ଏଠୁ ପାଖାପାଖି ଆହୁରି 2-3 କିଲୋମିଟର ଅଛି।
रास्ते जाओ जाओ अनेक गाँव रित्र भाया देखा मिले देखिपर थे पहाड़ उपर कि लोक अच्छा जे जंगल सफा करें पाखक जावा आ गाँव रथम चित्र शुणा गाँ के रही गाँव रोके केतेज अच्छा केते लोकर जीवन जीविका कौन रही समस्त जीवन जीविका गोटे सामान ना अलग अलग मऊसा कौन कम कौन कर खरार एत जोर खरा कम कौन माने गाँ को पशु पशु ये समस्या बालेश्वर जिलार कथा जो बड़े मुझे कहूली अनेक बालेश्वर विकास चित्र कहूली एटी शिक्षित हार सबुठ अधिक किंतु बास्तव चित्र जो आम गाँ भर को आसवा बालेश्वर पूरा सहर को छाड़ी गाँ भर को आसवा ये सब एमती चित्र देखा मिलूँ कौन गोटे मऊल खुंटुच बस टे कथा मैंने कम कौन कर सबुदिन किसी पाव ना तुम एत बयस कम कर बहुत कष्ट कष्ट कह बहुत कष्ट चलिक खटिया बोक नहीं जाऊला पथर एबे पथर ना बहुत एत बड़ बड़ पथर कुंडे कुंडे जाऊ बड़ पथर बास पथर देखु पथर सब भांगी भुगा कि हाथ रिके रास्ता हो गला बहुत कष्ट जावास हो रात अंधार ये जंगल भितर रही कि भालु बाघ तांकू भय ना याडे जीवन को बचेबा पई जीव जदु के मोहुल गोटे निजर जीवन जीविका बितौची तो आउ के जंगल लु झाटी माटी गोटे निजर जो रही जाळी रो चिंता करूची आज भी एभली अवस्था रे सबुठु विकास रो पादचिह्न पड़ा बालेश्वर जिलार ये हूँ बास्तव चित्र टिके गाँ भर को आसिले एमती अनेक चित्र आपने देखा पाइबे आहरी गाँ भर को जीवा पहाड़ ऊपर को जीवा सेठी आहरी लोक अच्छा कथा भी बुझा कच्चा रास्तार ए गाँ मुंडरे गाँ आर मुंडरे कहीं के स्वप्नर सहर जो सहर को ए रास्ता दे जाई हुए ना कि जीवा को कहार जू ना ए थुंटा गछ तले निस्तब्धतार माहौल पुणी महुल फूल को तलु गोटाउ गोटाउ जीवन गाउ थाए भोकर गजन एठी अनेक समय रे मुंडिया पहाड़ उपरे एका एका बीतु थाए दारुणर खरा बेळ गाँ भितर बुलु बुलु आमे किछि लोकंक सहित भेट हेलु समस्तों को एकत्रित कलु आ बसिकी कथा वापई चाहिलु आम सहित किसी गाँव रोक अच्छा महिला अच्छा पुरुष अच्छा आम समस्त सहित ये गाँ विषय टी कथा मऊसा अच्छा गाँव में कते लोक रोच बहुत बहुत ये जंगल भितर केमती कौन जावा केमती कौन तुम समय रही जंगल फंगल आम रास्ता ही ना गाड़ी कांधर बोबू डेलीवरी पेसेंट आसने कांधर बोबू हाँ आउ सही नीति नहीं कि आमे नियम रास्ता कर अच्छा रास्ता तमे कर हाँ आमे निजे सरकारी सरकारी के बे नहीं ए पहाड़ रा ना कौन आइए पहाड़ रा ना कौन पहाड़ एटा जजबुरु गाँव रे कौन कौन सुविधा अच्छी मौसा आइए गाँव रे सुविधा कौन कौन सुविधा आमर किछ नहीं आमो झरना पानी हेले छोड़ू छे आउ आमो गाँव रो ट्यूलु फ्यूलु किछ नथिला एई एबे आमे ये रास्ता कला परे दीटा टील होइची स्कूल रु गुटे एठी गुटे आ दि दिन मडला बड़ को तीन दिन को पानी नाही जीव जंतु भय रहउची बहुत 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 हां बहुत उछंती बहुत अछंती हेले आमे पिंडा रो एई बढ़िया पोता रो सोइबा माने जीव जंतु माने कोन जीव जंतु कोन आछंती जीव जंतु माने बाघ भालू हाथी कुला एई गुडा दीदी तमे तळे गां को आसी थिलो
ସେତେବେଳେ ଗାଁ କେମିତି ହେଇଥିଲା? ତମେ କି ଏଇ ଗାଁର ଝିଅ ନା ଏଇ ଗାଁର ବୋହୁ? ତମ ଗାଁ କୋଉ ଗାଁ? ଆମ ଗାଁ ସିନ୍ଦୁରିଆ। ସିନ୍ଦୁରିଆ ମାନେ ଏଇ ଗାଁର ଝିଅ? ଏଇ ଗାଁର ନା ନା, ବାପ ଘର ହେଲା ମୟୂରଭଞ୍ଜ। ବାପ ଘର ମୟୂରଭଞ୍ଜ। ମୟୂରଭଞ୍ଜରେ କେମିତି ଏଇ ତମ ଗାଁ ମୟୂରଭଞ୍ଜରେ କୋଉ ଜାଗାରେ ତମ ଗାଁ? ରାସ୍ତା ଥିଲାନି, ପୁରା ଏମିତି ଯିବା ଆସିବା, ସାଇକେଲ କାନ୍ଧର ବୋହିବେ ନହେଲେ ସେଇପଟେ ରଖି ଦେଇକି ଆସିବେ, ବର୍ଷା ପାହାର କାଦ ବୋଲି କାଦ, ଚାଲି ହବନି, ସେମିତି କଷ୍ଟ ମଠ ଯାଏ। ଆଉ ତାପରେ ଜ୍ୱର ମର ହେଲେ ରୋଗୀକୁ ଯେମିତି ଖଟରେ ବୋହିକି ନେଇଯାଆନ୍ତି। ଆଉ ତ 108 ତ ଆସିପାରିବନି ନା। 108 କେବେ ଗାଁକୁ ଆସିବା ଦେଖିଛ? ନା ନା ଆସିନି। ଏ ଦେଖୁଥିଲେ ଗାଁର ଲୋକେ ଆମକୁ କହୁଥିଲେ କି ଯିଏ ଅଳ୍ପ ସମୟ ବି ଗାଁରେ ରହିଛନ୍ତି ସେମାନେ ବି ନିଜର ଅନୁଭୂତି କହୁଥିଲେ, ଆଉ ଯେଉଁମାନେ ଏ ଗାଁରେ ଜନ୍ମ ହୋଇଛନ୍ତି ଏ ଗାଁରେ ଧୀରେ ଧୀରେ ତାଙ୍କର ବୟସ ବଢ଼ିଲାଣି ଏବଂ ସେମାନେ ମଧ୍ୟ ନିଜର କଥା କହୁଥିଲେ। ସମସ୍ତଙ୍କର ସେଇ ଗୋଟିଏ କଥା, ଜଙ୍ଗଲ ଭିତରେ ଆମେ ରହିଛୁ, ଆଜି ପର୍ଯ୍ୟନ୍ତ ଏ ଗାଁରେ 108 ଆମ୍ବୁଲାନ୍ସର ସାଇରନ୍ କେମିତି ଆମେ ଶୁଣିନୁ। ଆଉ ସବୁଠାରୁ ବଡ଼ କଥା ହେଲା, ଠିକ୍ ସନ୍ଧ୍ୟା ଯେତେବେଳେ ଏଠି ଆରମ୍ଭ ହୋଇଯାଏ ଆଜି ମଧ୍ୟ ଏ ଗାଁରେ ଜୀବଜନ୍ତୁର ଭୟ ରହିଛି, ଏଭଳିଆ ହିସାବରେ ଏ ଗାଁର ଲୋକେ ରହୁଛନ୍ତି। ଆମେ ଆହୁରି ଟିକେ ଗାଁ ଭିତରକୁ ଯିବା, ଲୋକଙ୍କ ସହିତ ମିଶିବା। ଏଠି କୋଳରେ ବସି ଗେହ୍ଲା ହେବା ପିଲା ବୟସ ତା କୋଳରେ ଆଉ କାହାକୁ ଧରି ବୟସକୁ ମାପୁଥାଏ, ଏବେ ଏବେ ବୋଧେ ତାର ମୁଣ୍ଡକୁ ହାତ ପାଇବ, ଆଉ ନିଜ ପେଟ ପାଇଁ ସିଏ ଦାନା ଯୋଗାଡ଼ କରିବାକୁ କ୍ଷେତକୁ ବାହାରିଯିବ। ଏଠି ଯେତେ ଖଟିଲେ ବି ଉଦ୍ଧାରରେ ପେଟ ଭରେ, ଆଉ ପକ୍ଷୀମାନେ କହିଦିଅନ୍ତି ଏଠି ନ ଖୁଣ୍ଟିଲେ ପେଟକୁ ଦାନା ନାହିଁ। ଗାଁ ଏତେ ଲମ୍ବା ଅଛି ଯେ ଚାଲି ଚାଲି ଆମ ପାଦ ବି ଥକି ଯାଉଛି, ଆଉ ଖରା ମାସ ସମୟ ଗାଁର ଲୋକେ ଯୁଆଡ଼େ ଦେଖ ଏମିତି ମହୁଲ ଗୋଟାଉଛନ୍ତି, ମହୁଲକୁ ନେଇ ୟାକୁ ବିକ୍ରି କରୁଛନ୍ତି ଏବଂ ଜୀବନ ଜୀବିକା ବିତାଉଛନ୍ତି। ଆମେ ଆଉ କିଛି ଲୋକଙ୍କ ଘରକୁ ଯିବା, ତାଙ୍କ ସହିତ ବି କଥା ହେବା, କେମିତି ସେମାନଙ୍କର ଜୀବନଶୈଳୀ ରହିଛି, କେମିତି ଏ ଜଙ୍ଗଲ ଭିତରେ ସେମାନେ ରୁହନ୍ତି। ଦିଦି ମୁଁ ଟିକେ ତୁମ ପାଖରେ ବସିବି, ଖାଇବା ସମୟ, ମୁଁ ଗୋଟେ ଅବେଳା ସମୟରେ ଆସିଲି ତୁମ ପାଖକୁ। ଗାଁରେ ସୁବିଧା ଅସୁବିଧା କ'ଣ? ମାନେ ଗାଁରେ ଅସୁବିଧା ସୁବିଧା ସଡ଼କ ନାହିଁ, ଭଲ ସାଙ୍ଗେ ବି ଏଇ ବର୍ଷା ହେଲେ ବି ଚାଲିତେ ହଇରାଣ ହେଉଛି ଛୁଆମାନେ, ଆଉ ବଡ଼ ଲୋକ ଗୁଡ଼ା ବି ପେସେଣ୍ଟ ଗୁଡ଼ା ବି ତ ଖଟର ନେଇକି ଯାଆନ୍ତୁ ସୀତାପତି, ସେଇଠୁ ଆମ୍ବୁଲାନ୍ସ ଆସିକିଲେ ନେଇଯିବେ, ଆଉ ଛୁଆ ଗୁଡ଼ା ତ ସେ ବାଟେ ଦେଇକି ନେଇଯିବେ, ଫୁଲ ବାଟେ ଦେଇକିନି, ଆଉ ଜଣେ ସେ ଉପର ସାହି ପିଲାମାନେ ସେ ଆମ ସେ ବଣକଡ଼ ଦେଇକି ଯିବେ ନଈ ପାର ହେଇକି, ଆଉ ସଡ଼କ ଟାଣି ଆମର ହଇରାଣ ହେଉଛି, ଆଉ ପିଇବା ପାଣି ଏଇଠି ଗୋଟେ ଖୋଳା ହେଇଛି, ଆଉ ସେ ଆମ ଉପର ସାହିରେ ଗୋଟେ। ମାନେ ଗାଁରେ ତୁମର ବହୁତ ବର୍ଷ ହେଇଗଲାଣି, ଗାଁରେ କେବେ ମାନେ ଯଦି ଯେମିତି ହସ୍ପିଟାଲ ଗଲା, ରାସ୍ତାଘାଟ ନାହିଁ, ଆମ୍ବୁଲାନ୍ସର ସାଇରନ୍ ଶୁଣି ନାହାନ୍ତି ଲୋକେ, ୟା ଛଡ଼ା ପଢ଼ାପଢ଼ି ପାଇଁ ପିଲା ଛୁଆଙ୍କୁ କେମିତି କ'ଣ କର? କେମିତି ଆଉ କ'ଣ କରେ, ଆଉ ଛୋଟ ଛୋଟ ପିଲାମାନେ ତ ଏଇଠିନି ପଢ଼ିବେ, ଆଉ ସେଇଠୁ ବାହାରିନେ ଆମର ସେ ବାବନ୍ଦ ସ୍କୁଲ ଯାଆନ୍ତି ଚାଲି ଚାଲି, ସେଇଠୁ ଆଉ ସେଇଠିନି ପାଠ ପଢ଼ିବେ। ତୁ ଗାଁରେ କିଏ ପଢ଼ିକି ଚାକିରି କରୁଛନ୍ତି? ନା ନା କରିନାହାନ୍ତି। କ'ଣ କେମିତି କରନ୍ତି, ଚଳନ୍ତି କେମିତି ଲୋକ ଏଠିକାର? ଚଳନ୍ତି କେମିତି, କାମ କରି ଯାଆନ୍ତି, ଏଇ ବଣ ଯାଆନ୍ତି, ଆଉ ପକାମକା କାମ ଯାଆନ୍ତି, ଆଉ ଇଟା ଫାଟି ସେଇଗୁଡ଼ାର କାମ କରିକି ଚଳାନ୍ତି, ଆଉ କିସ ଇଟା ଫାଟି। ଆଜ୍ଞା, କେଉଁଠି ଇଟା ଫାଟି ଅଛି? ସେଇ ଆମ ସେ ଆର ଗାଁ କିସ ମିରିଗି ନା କିସ କୁହନ୍ତି ସିଆଡ଼େ। ତମେ ତମେ କ'ଣ କର କାମ? ମୁଁ ଘର ବସେ। ଘର ସ୍ୱାମୀ? ସ୍ୱାମୀ ସିଏ କାମ ଯାଏ। କେଉଁଠି କାମ ଯାଆନ୍ତି? ପକ୍କା କାମ, ମାନେ ଘର କାମ କରନ୍ତି, ତିଆରି କରନ୍ତି। କେଉଁଠି କେଉଁଠି ଯାଆନ୍ତି? ସେମାନେ ସଜନାଗଡ଼। ଆଚ୍ଛା, ଶୁଣୁଥିଲେ ଭଉଣୀଙ୍କ କଥା,
से कहते कि ए गाँव में आज पर्यंत कहीं भी चाकरी करना गाँव में जो स्कूल अच्छी से पंचम श्रेणी पर्यंत अच्छा आठ अधिक किए पंचम श्रेणी ठूँ अधिक पढ़ापी चाहूँगी सी जीव अन्यत्र गाँ तो यह स्थित शिक्षा व्यवस्था रही बण पहाड़ भितर बालेश्वर जिलार प्रशासन बोधे शिक्षा पहुँचे पारे नहीं आम आहरी गाँ भर को जी लोक जावा मिसा कथा हवा जमती कहुई कि जंगल उपर आहरी लोक रोचे आज नीलगिरी राजा रही थे जंगल उपर तर कि स्वतंत्र कोठा रही घर रही जो रोते शिकार करुले जितेबले से ही समय कथा ये हूँ पूर्व समय कथा से सब जगह को आम देखा जिते भितर को जी आम जो रही गाँव रनेक चित्र देखा मिलवा जब राजा आसुले ये गाँ को तेल गाँ निहाती भाव एक गोटे पर्यटन जगह रही आम ऊपर को गले हुए तो आहरी अलग जगह देखिपर देखु मैं आम गोटे कह देखे कैमेरा पर्सन को कह चित्र देखे आम कथा समय भी किसी व्यक्ति आज जो मैंने गाँव में हुए तो बोधे किसी एनजीओ कि किसी संगठन आम सहित कथा लोक भेटुचे ठाकुर गाँव रधिक चित्र पाइपर भाई कौन केमती मानने जिनस आसिक दौरान ये कौन नमस्कार महावीर फाउंडेशन प्रतिष्ठाता आम प्रायत यू सप्ताह थोड़े दुई थर आसू किंतु एठिकार गाँ लोक मैंने बहुत असुविधा सम्मुखीन होती मुख्यतः ये गाँव में रास्ता ना कौन से एक गर्भवती महिला जदि हस्पिटाल जाए खटिया बुहाई ये जंगल पार होगा हस्पिटाल जाती ए गाँव को 108 गाड़ी आसी पारे मैंने गाँव को मैंने प्रत्येक प्रत्येक दिन आसती ना सप्ताह को कते थोड़ा ना प्रायत अपहंच जगह जो गुड़ा रही आम जाम महावीर फाउंडेशन तरफ आम सक्षम अनुसार आम कि लोक साठकार जो लोक मैंने रेठी प्रायत पहाड़ जंगल भरा गाँटी जीवजंतु भय बहुत रोच एठकार लोक किसी आवास योजना भी उपकृत हो पार ना ठीक अच्छे भाई आप जो जिनस कहले कि आप गोटे महत कम कर आसुच्च गरीब पेटर दिदाना दौंस आम भी आपको धन्यवाद जनाऊु निम जारी रखु आम गाँ भर को जाऊ उच्च उच्च जंगल तले भंगा चाल घर मान तारि भितर मेहनती मनीष ओलोड़ा अभिमान को बुझी पारे ना से क्यों आवेगरे बंधा पड़ी से ए गाँ मटी पखाड़ को शाग भजा थिलावाला को सिना आत्मतृप्ति दिए हेले नथिला बाला सेई तोराणी मुंदे को लुण बदल लुह मिसाई पी ए गाँ मटीर जीवन ये लंबा रास्ता चलला परे सिंदुरिया गाँव रु पखापाखी 2 किलोमीटर चलला परे वर्तमान में से गाँव में थी ठियाहुड़ी पहाड़ में पहुँचीचु ये हूँ से ठियाहुड़ी पहाड़ से जो गुंफा भाया जगह जो नीलगिरी राजा अतीत आसुले रोते शिकार करुले शिकार कला समय जितेबाला रेस्ट जो कहुए राजा मैंने जो रेस्ट निच्चे से जगह ये हूँ से गुंफा युंफार राजा दीर्घ समय धरिकी रोते राजा जिते शिकार करने आसुले ये रोते यू शिकार करुले भाई कड़े मैंने जंगल को आसते कि आसिले ए मतलब कि गाँव इतिहास विषय कहले कमी कौन आपठ डेली जी आस करते हाँ ये तुम रास्ता डेली मैंने जीवा आसवा आसुना मैंने भाई मतलब कहले यो ये आसतु ये आम नीलगिरी रजा धरूला बाघ ता गोटे छेली रखे भितर तार बाघ आसव जैक भितर गड़ी जी गंपा भड़िया सिस्टम कर छेलीटा खाईपर नहीं बाघ तो सही रकम अच्छा माने ये जनता सिस्टम कराला द्वारा सिस्टम कर थिला ये एथी हां एथी आरो पटरो
ତା ଭିତରେ ଜାଲି ଦିଆ ହେଇଥିଲା ଦେଇକି ଧରିବ ଆଚ୍ଛା ଛେଳି ବାସନା ପାଇଁ ବାଘ ଆସିବ ଦେଇକି ଗଡ଼ିଯିବ ଆଚ୍ଛା ଦେଇକି ତାର ସିଷ୍ଟମ୍ କ'ଣ ସେରକମ ଥିଲା ସେଇଟା ତା କବାଟଟା ଖସିବ ତଳକୁ ଆଚ୍ଛା ମାନେ ଛେଳି ରହିବ କବାଟ ଖୋଲା ହେଇକି ରହିବ ବାଘ ଆସିଲେ ଖସିଯିବ କବାଟଟା କବାଟଟା ଖସିଯିବ ତେଣିକି ବାଘ ରହିଲା ସେ ଭିତରେ ଏ ଦେଖୁଥିଲେ ଭାଇନା ଯାହା କହୁଥିଲେ କି ଏଠି କବାଟ ଲାଗିକି ରହୁଥିଲା କବାଟଟିକୁ ଖୋଲା ରଖାଯାଉଥିଲା ଯେତେବେଳେ ଛେଳିକୁ ଭିତରେ ବନ୍ଧା ହେଇକି ରଖାଯାଉଥିଲା ଏଇ ଗୁମ୍ଫା ଭିତରେ ବନ୍ଧା ହେଇକି ରଖାଯାଉଥିଲା ଛେଳିର ବାସ୍ନାରେ ବାଘ ଭିତରକୁ ଆସୁଥିଲା ଏବଂ ତାପରେ କବାଟଟି ପଡ଼ିଯାଉଥିଲା ରାଜା ତାକୁ ଜନ୍ତାରେ ନେଇକି ଶିକାର କରିକି ଯାଉଥିଲେ ତ ଏବେ ବି ଏଭଳିଆ ଯେଉଁ ପଦ୍ଧତି ରହିଛି ଏବେ ଶିକାର ହେଉନି ସତ କିନ୍ତୁ ଏବେ ବି ଏଭଳିଆ ପଦ୍ଧତି ରହିଛି ଯେତେବେଳେ କୌଣସି ବି ଜୀବଜନ୍ତୁକୁ ଧରାଯାଉଛି ଗୋଟିଏ ସ୍ଥାନରୁ ଅନ୍ୟତ୍ର ଚିଡ଼ିଆଖାନା ନିଆଯାଉଛି କି କେଉଁ ଜାଗାରେ ବି ଯଦି ବାଘ ଯେତେବେଳେ ଧରାଯାଉଛି ଏଭଳିଆ ଏଭଳିଆ ସିଷ୍ଟମ୍ରେ ଧରାଯାଉଛି ଏହି ପ୍ରକ୍ରିୟାରେ ହିଁ ଧରାଯାଉଛି ତ କାହିଁ କେଉଁ ଅମଳରୁ ଏଭଳିଆ ଯେଉଁ ପ୍ରକ୍ରିୟା ରହିଛି ଲାଗି ହେଇକି ରହିଛି ଓଡ଼ିଶାରେ ଏମିତି ଅନେକ ଜାଗା ରହିଛି ଯେଉଁଠି ଆମର ଇତିହାସ ରହିଛି ଆମର ପରମ୍ପରା ରହିଛି ରାଜା ରାଜୁଡ଼ା ସମୟର କାହାଣୀ ରହିଛି ଇଏ ଦେଖୁଥିଲେ ସେଇ ଗାଁର ଚିତ୍ର ସିନ୍ଦୁରିଆ ଗାଁର ଚିତ୍ର ଆଉ ଆମେ ସିନ୍ଦୁରିଆ ଗାଁରେ ଯେତେବେଳେ ତଳେ ଥିଲୁ ଲୋକଙ୍କ ସହିତ କଥା ହେଉଥିଲୁ ଲୋକ ସବୁ ଗାଁର ସବୁ ଚିତ୍ର ଗୋଟି ଗୋଟି କରି ଆପଣମାନଙ୍କ ସାମ୍ନାରେ ରଖିଛନ୍ତି ଗାଁରେ ନା ରାସ୍ତା ଅଛି ନା ଗାଁ ଲୋକେ ଆଜି ପର୍ଯ୍ୟନ୍ତ 108 ଆମ୍ବୁଲାନ୍ସର ସାଇରନ୍ ଶୁଣିଛନ୍ତି ନା ଗାଁ ଭିତରେ ବିଜୁଳି ଅଛି ଆଉ ଶିକ୍ଷା ବ୍ୟବସ୍ଥା ପୁରାପୁରି ଏଠି ଭୁଷୁଡ଼ି ଯାଇଛି ଆମେ ତ ସବୁ ଚିତ୍ରକୁ ଗୋଟି ଗୋଟି କରି ଆପଣମାନଙ୍କ ଆଗରେ ରଖିଲେ ଏବେ ସବୁ ଚିତ୍ରକୁ କେବଳ ଅଡିଟ୍ କରିବେ ଆପଣମାନେ କାହିଁକିନା ଆପଣମାନେ ହିଁ ଜନତା ତେବେ ଜନ ଅଡିଟର ଅଧ୍ୟାୟକୁ ଏଇଠି ରଖୁଛୁ ପୁଣି ଦେଖା ହେବା ଆଉ ଏକ ଗାଁରେ ନୂଆ ଏକ ଅଧ୍ୟାୟରେ ନୂଆ କିଛି ଲୋକଙ୍କ ସହିତ ନୂଆ କିଛି କଥା ସହିତ ମନ୍ଦିର ଦ୍ୱାରରେ ଥିବା ରଙ୍ଗହୀନ ବାଘ ମୂର୍ତ୍ତି ପରି ଏ ଗାଁ ପୁଅର ଇଚ୍ଛା ସବୁ ଖୁବ୍ ରଙ୍ଗହୀନ ଏକଦମ ମଳିଚିଆ ଏଠି ଯୋଜନା ନାହିଁ କି ଯୋଜନାକୁ ନେଇ ଏ ଗାଁ ପୁଅ ମନରେ ଭାବନା ନାହିଁ ବିକାଶ ନାହିଁ କି ବିକାଶକୁ ନେଇ ମନରେ ବିଶ୍ୱାସ ନାହିଁ ତଥାପି ଏ ଗାଁ ପୁଅ ମନରେ ମନରେ ନିଜକୁ ଖୁବ୍ ଧନୀ ଭାବେ ଠିକ୍ ନିଜ ରିକ୍ସାରେ ନିଜ ବାବୁ ସାଜିଥିବା ଏ ରିକ୍ସାବାଲାର ମନ ପଡ଼ି